1936 ମସିହା ଏପ୍ରିଲ 28 ତାରିଖରେ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ଯୁଗ। ପୁରୀର ଲକ୍ଷ୍ମୀ ଟକିଜରେ ରିଲିଜ୍ ହୋଇଥିଲା ଓଡ଼ିଆ ଫିଲ୍ମ ସୀତା ବିବାହ। ଅନେକ ଘାତ ପ୍ରତିଘାତ ଭିତରେ ଓଡ଼ିଆ ଭାଷାରେ ଗୋଟିଏ ସମ୍ପୂର୍ଣ୍ଣ ଫିଲ୍ମ ତିଆରି କରିଥିଲେ। ଏହି ସିନେମା ପରେ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଦ ଥାପିଛି 84 ବର୍ଷରେ। 유난히도 캄캄한 밤에 나 홀로 너를 생각하네. 이런 기분 설명할 수 없어. 원래 이맘쯤 너와의 여행을 생각했었는데 yeah. ଆଉ ଏବେକାର ଅଲିଉଡ଼ ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚ୍, चंदा मिश्रा जी, उन्हीं की वजह से मैंने ये फिल्म किया है। मैं उनको क्रेडिट दूंगी। दिलीप पांडा is zero. मैं फिल्म छोड़ने वाली थी दिलीप पांडा का। ये फिल्म मैं छोड़ने वाली थी। He is zero. Sex, copy ଭିତରେ ଜନତାଙ୍କର ଟଙ୍କା ଲୁଟୁଛନ୍ତି। କ'ଣ ପାଇଁ ନା ଏମାନଙ୍କୁ ନା ଷ୍ଟୋରି, ନା ସ୍କ୍ରିପ୍ଟ, ନା ଆକ୍ଟିଂ କିଛି ବି ଜଣା ନାହିଁ। ସମସ୍ତ ମୁଭି ସାଉଥ୍ ମୁଭିମାନଙ୍କରୁ କପି କରାଯାଉଛି। ଆଉ ଗୋଟେ ସିନ୍ ବି ଛାଡ଼ୁନାହାନ୍ତି ଏମାନେ। ବଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଲିଥିବା ନେପୋଟିଜମର ପ୍ରଭାବ ଅଲିଉଡ଼ରେ ମଧ୍ୟ ଚାଲିଛି, ଏଥିରେ ଟିକେ ବି ସନ୍ଦେହ ନାହିଁ। ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ମାନେ ଫିଲ୍ମ ଆଣି ତିଆରି କରୁଛନ୍ତି, ସେଥିରେ ଭୁଲ ନାହିଁ। ବଟ୍ ପ୍ରୋବ୍ଲେମଟା କେଉଁ ଜାଗାରେ ରହୁଛି? ଯେତେବେଳେ ଆମେ ତା ଉପରେ ଆମର ଇନପୁଟ୍ ରହିଛି, ଆମ ଡାଇରେକ୍ଟର, ଆମ ଆର୍ଟିଷ୍ଟ ବା ଆମ ମ୍ୟୁଜିକ୍, ଆମର କଲଚର, ସେ ଯେଉଁ ଜିନିଷକୁ ଯେତେବେଳେ ଆମେ ପାର ହେଇକି କମ୍ପ୍ଲିଟଲି ସେଇଟାକୁ କପି କରାଯାଉଛି। ସେ ଯେମିତି ନମସ୍କାର କଲେ, ଆମେ ସେମିତି କଲେ। ସେମାନେ ଧୋତି ପିନ୍ଧିଲେ, ଆମେ ବି ସେମିତି ପିନ୍ଧିଲେ। ସେ ଯେମିତି ଡାଇଲଗ୍ କହିଲେ, ଆମେ ସେମିତି କହିଲେ। ଆମ ପାଖରେ କ'ଣ ଲୋକ ନାହାନ୍ତି ଲେଖିବା ପାଇଁ? ସୋ ନ୍ୟାଚୁରାଲି କେଉଁଠି ନା କେଉଁଠି ଆମର କଲଚରକୁ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଉନାହିଁ, କାରଣ ଏବେ ଫିଲ୍ମ ବନେଇବାର ଉଦ୍ଦେଶ୍ୟ କେବଳ ବ୍ୟବସାୟ। ଅଲିଉଡ଼ର ଏମିତି ଅବସ୍ଥା ହେଇଯାଇଛି କି ନା ଆଜିକାଲି ଅରିଜିନାଲ୍ ସ୍କ୍ରିପ୍ଟ, ନା ଭଲ ଭଲ ଆକ୍ଟରମାନଙ୍କୁ ସୁଯୋଗ ଦିଆଯାଉଛି, ନା କିଛି ନୂଆ ଟ୍ରାଏ କରନ୍ତି। ନୂଆ ଟ୍ରାଏ କରିବା ବାହାନାରେ ମରାଠୀ, ବେଙ୍ଗଲୀ, ରାଜସ୍ଥାନୀ, ଆସାମୀ ମୁଭି କପି କରିବା। ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଥିବା ପ୍ରତିଟି କଥା ଯାହା ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କ ଆଖି ଆଗରେ ଘଟି ଯାଉଥିବା ଘଟଣାକୁ ଏମାନେ ଏପରି ଭାବରେ ଭାବନା ସହିତ ଖେଳିବେ, ଯେମିତିକି କିଛି ହେଇନି। ସିଏ ଆସିଛନ୍ତି, ମେ ବି କିଛି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ। ତା ଯେଉଁ ଲୋକଙ୍କ ପାଇଁ ସିଏ ଆସିଥିଲେ, ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହେବ, କିଛି ଆୱାର୍ଡ଼ ପାଇବେ କ'ଣ, ଯେଉଁଥିପାଇଁ ସେ ପଳେଇ ଆସିଛନ୍ତି କିଛି ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଅନ୍ୟ ଗୋଟିଏ ମୁଖ୍ୟ କାରଣ ହେଉଛି ପଲିଟିକ୍ସ। ଆୱାର୍ଡ଼ ଶୋ ହେଉ କିମ୍ବା ଫିଲ୍ମ ମେକିଂ କିମ୍ବା ଆକ୍ଟରମାନଙ୍କୁ ଫିଲ୍ମ ମିଳିବା ପର୍ଯ୍ୟନ୍ତ, ସବୁଥିରେ ପଲିଟିକ୍ସ ଦେଖାଯାଇଥାଏ।